ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କଣା ପଞ୍ଚାୟତ ସରପଞ୍ଚ ପ୍ରଦୀପ ବେହେରାଙ୍କ ସହାୟତାରେ ଷ୍ଟ୍ରିଟ୍ ଲାଇଟ୍ ପ୍ରଦାନ କରାଯାଇଛି। ପ୍ରକାଶ ଥାଉ କି ସିମୁଳିଆ ଥାନାରେ ଦୀର୍ଘ ଦିନ ଧରି ଲାଇଟ୍ଟିଏ ନଥିଲା, ଜନସାଧାରଣମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ମାର୍କଣା ସରପଞ୍ଚଙ୍କ ଦ୍ୱାରା ସିମୁଳିଆ ଥାନା ଆଲୋକିତ ହୋଇପାରିଛି। ଏହି ଲାଇଟ୍କୁ ବାଲେଶ୍ୱର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଭାସ ପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସିମୁଳିଆ ଥାନା ଅଧିକାରୀ ସଞ୍ଜୟ କୁମାର ପରିଡ଼ା, ଏଏସ୍ଆଇ ଭୁବନ କୁମାର ସେଠୀ, ଏଏସ୍ଆଇ ଏନ୍ ପଣ୍ଡା ପ୍ରମୁଖ ଶତାଧିକ ଜନସାଧାରଣ ଯୋଗଦେଇ ମାର୍କଣା ପଞ୍ଚାୟତର ସରପଞ୍ଚଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏହା 80,000 ବ୍ୟୟରେ ଏହି ଲାଇଟ୍ଟି ଆଲୋକମୟ କରାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।